ନରସିଂହପୁରର ଅଷ୍ଟଶମ୍ଭୁ ବ୍ଲକର ଅଷ୍ଟଶମ୍ଭୁ ମେଳନ ହେଉଛି ନିଆରା। କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ କେବଳ ଶମ୍ଭୁ ମୂର୍ତ୍ତିଙ୍କୁ ନେଇ ମେଳନ ହେଉଥିବା ବେଳେ ଏଠାରେ ବ୍ୟତିକ୍ରମ ଦେଖିବାକୁ ମିଳେ। ମେଳନ ପଡ଼ିଆରେ 35 ଶମ୍ଭୁ ଏବଂ ବିଷ୍ଣୁ ପ୍ରତିମା ଏକତ୍ରିତ ହୋଇଥାନ୍ତି। ନରସିଂହପୁର ଗଡ଼ଜାତରେ ଏହା ପ୍ରାୟ 200 ବର୍ଷର ପରମ୍ପରା। ଏହି ମେଳନରେ ନରସିଂହପୁର ଚମ୍ପେଶ୍ୱରର ଚମ୍ପାନାଥ, ବାସେଳିହତାର ଭୋଳାନାଥ, ପଦାମାଳ ପୁରୁଣା ଗୋପାଳପୁରର ରୂପାନାଥ, ଘୋରାଡ଼ିଆ ଏବଂ ଭେଜିଆପଡ଼ା ସ୍ୱପ୍ନେଶ୍ୱର, ମାଳିସାହିର ସୋମନାଥ, କୋକୋଳବାର ଗୁପ୍ତେଶ୍ୱର ଏବଂ ବାଲିସାହିର ମୁକ୍ତନାଥ ଅଷ୍ଟଶମ୍ଭୁଙ୍କ ସମେତ ନରସିଂହପୁର ବ୍ଲକର 30 ଶମ୍ଭୁ ମୂର୍ତ୍ତି ଏବଂ ମଦନମୋହନ, ରଘୁନାଥ ରାଧାକାନ୍ତଙ୍କ ସମେତ 5 ବିଷ୍ଣୁ ପ୍ରତିମା ଏକାଠି ହୋଇଥାନ୍ତି। ଅନନ୍ତନାରାୟଣଙ୍କ ରଥାଙ୍କ ସମୟରେ 1932 ମସିହାରୁ ସବୁ ଠାକୁର ବୃଷଭରେ ଆରୋହଣ କରି ଅଷ୍ଟଶମ୍ଭୁ ମେଳନକୁ ଆବରଣ କରି ନିମନ୍ତ୍ରଣ କରି ନରସିଂହ ରାଧା ସାହେବ କରୁଥିଲେ। ସେଥିରେ ନରସିଂହପୁର ସମସ୍ତ ଅଷ୍ଟଶମ୍ଭୁ 22 ସ୍ଥାପକ ନିମନ୍ତ୍ରଣ ହୋଇ ନରସିଂହପୁର ଅଷ୍ଟଶମ୍ଭୁ ସାଫଲ୍ୟ ମଣ୍ଡିତ କରୁଥିଲେ। ଶମ୍ଭୁଙ୍କୁ ଏକା ସାଙ୍ଗେ ଦେଖିବା ଆମ ପାଖରେ ସମ୍ଭବ ହୁଏନି, ପ୍ରତି ମନ୍ଦିର ବୁଲିଯିବା ସମ୍ଭବ ହୁଏନି। ଯାହା ହଉ ଆମର ଗୋଟେ ପୁରାତନ ପ୍ରଥା ଚାଲିଆସି, ବହୁତ ଆଡ଼ୁ ବହୁତ ମାନେ ସବୁ ଆମ ଅଷ୍ଟଶମ୍ଭୁଙ୍କ ସାଙ୍ଗରେ ବିଭିନ୍ନ ଆଡ଼ୁ ବିଭିନ୍ନ ଶମ୍ଭୁ ଆସୁଛନ୍ତି, ଆଉ ଏକା ସାଙ୍ଗରେ ଆମେ ଏତେ ସାଙ୍ଗ ଶିବଙ୍କୁ ଦେଖିକି ବହୁତ ଖୁସି। ତେବେ ପ୍ରତିବର୍ଷ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଅଷ୍ଟଶମ୍ଭୁ ମେଳନ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏଠାରେ ଉଭୟ ହରି ଓ ହରଙ୍କର ମିଳନ ହୋଇଥାଏ। ପ୍ରଥମେ କ୍ଲବ ଛକ ଭଜନସ୍ଥିତ ମେଳନ ପଡ଼ିଆରେ ସନ୍ଧ୍ୟାରେ ଏକତ୍ରିତ ହେବା ପରେ ରାତି 12ଟାରେ ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ରାଜବାଟିକୁ ଆସିଥାନ୍ତି। ସେଠାରେ ରାଜପରିବାରର ଆରାଧ୍ୟ ଦେବତା ଗୋପାଳଜୀଉ ମଧ୍ୟସ୍ଥଳରେ ପହଞ୍ଚିବାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ। ପରେ ସମସ୍ତ ଶମ୍ଭୁମୂର୍ତ୍ତି ତହସିଲଦାରଙ୍କ ସରକାରୀ ବାସଭବନରେ ରାଧାକାନ୍ତଙ୍କ ସମେତ 5 ବିଷ୍ଣୁ ପ୍ରତିମା ପହଞ୍ଚିଥାନ୍ତି। ସେଠାରେ ମଧ୍ୟ ପୂଜାର୍ଚ୍ଚନା ହୋଇଥାଏ। ଏହି ପରମ୍ପରା ପ୍ରାୟ 200 ବର୍ଷର। ଇଏ ନରସିଂହପୁର ହେଉଛି ଅନନ୍ୟ ପରମ୍ପରା। ମହାନଦୀ କୂଳରେ ଅଷ୍ଟଶମ୍ଭୁ ଉପାସନାର ପରମ୍ପରା, ଅଷ୍ଟଶମ୍ଭୁକୁ ମେଳନରେ ସମସ୍ତ ଠାକୁର ବିମାନରେ ଆସି 35 ଠାକୁର ଆସ୍ଥାନରେ ରହିବା ଏବଂ ହରିହର ବେଟର ଯେଉଁ ପରମ୍ପରା, ଯାହାକି ନୀଳାଚଳରେ 500 ବର୍ଷ ତଳୁ ଯାହାର ସୂତ୍ରପାତ ହୋଇଥିଲା, ତାହା ପ୍ରସାରିତ ହୋଇ ମହାନଦୀ କୂଳରେ ଗଡ଼ଜାତରେ 1828 ମସିହାରେ ପରମ୍ପରା ଆରମ୍ଭ ହୋଇଥିଲା। ଅତି ଶାନ୍ତି ଶୃଙ୍ଖଳା ସହିତ ଏବଂ ଆଡ଼ ବହୁ ଆଡ଼ମ୍ବରରେ ଲୋକମାନଙ୍କର ସହଯୋଗରେ ଏବଂ ମାନନୀୟ ବିଧାୟକଙ୍କ ଉପସ୍ଥିତିରେ ଏବଂ ଅନ୍ୟାନ୍ୟ ଲୋକମାନେ କାର୍ଯ୍ୟକର୍ତ୍ତା ଆମର ଯେତେ ଅଛନ୍ତି ସମିତି ଆମର କମିଟିର ସେମାନଙ୍କର ଉପସ୍ଥିତିରେ ବହୁତ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟଟି ଚାଲୁଛି। ବର୍ତ୍ତମାନ ଭଜନ ସନ୍ଧ୍ୟା ଚାଲିଛି। ରାତି 11:30ରେ ଆମର ଠାକୁର ଯିବେ ରାଜପ୍ରସାଦକୁ, ତାପରେ ଦେବତର ଅଧିକାରୀ ତଥା ତହସିଲଦାର ମାନେ ତାଙ୍କ ବାସଭବନକୁ ଯିବେ, ତାପରେ ଠାକୁର ନିଜ ନିଜ ଗ୍ରାମକୁ ଆସ୍ଥାନକୁ ଫେରିଛି। ଏହି ଯାତ୍ରା ଦେଖିବାକୁ ନରସିଂହପୁର ସମେତ ବଡ଼ମ୍ବା, ଆଠଗଡ଼, ବାଙ୍କୀ, କଣ୍ଟିଲୋ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ହିନ୍ଦୋଳ ସମେତ ବିଭିନ୍ନ ଅଞ୍ଚଳର ଲୋକେ ଆସିଥାନ୍ତି। ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।